ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ତିନୋଟି ମନ୍ତ୍ର କହୁଛି, ଜୀବନରେ ଆପଣଙ୍କର କାମରେ ଆସିପାରେ। ସୁଖ ସମୟରେ କେତେବେଳେ କାହାକୁ ପ୍ରତିଶ୍ରୁତି ଦେବେ ନାହିଁ। ସୁଖ ସମୟରେ ତୁମେ କାହାକୁ ପ୍ରତିଶ୍ରୁତି ଦେଇ ଦେଇଥିବ, କିନ୍ତୁ ତୁମ ଜୀବନକୁ ଏମିତିକା ଦୁଃଖ ଚାଲି ଆସିବ ଯେ ତୁମେ ତୁମର ପ୍ରତିଶ୍ରୁତିଟି ପୂରଣ କରିପାରିବ ନାହିଁ। ତ ସେଥିଲାଗି ତୁମେ ଯେତିକ ପାରିବ, ତ ସେତିକ କରିପାରିବ ଯଦି ଭଲ। କାହାକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଭାଙ୍ଗିଦେଲେ, ଯାହାକୁ ପ୍ରତିଶ୍ରୁତି ଦେଇଥିବା ସେ ଲୋକଟିର ହୃଦୟ କେତେ ଯେ ଭାଙ୍ଗିବ, ସିଏ ହିଁ ଜାଣିଛି। ଆଉ ଗୋଟିଏ ମନ୍ତ୍ର ହେଲା, କ୍ରୋଧରେ କେତେବେଳେ କାହାକୁ ଉତ୍ତର ଦିଅ ନାହିଁ। ବହୁତ ଜୋର ରାଗି ଯାଇଥିବ ତ ତୁମେ ତାକୁ କିଛି ବି ଶୁଣେଇଦେବ। କିଛି ଶୁଣେଇ ଦେଲା ପରେ ପରବର୍ତ୍ତୀ ସମୟରେ ତୁମେ ଯେଉଁ କହିଦେବା କଥାଟା ତ ଆଉ ଫେରି ଆସିବନି ନା, କିନ୍ତୁ ତୁମକୁ ଏତେ ଖରାପ ଲାଗିବ। ତ କ୍ରୋଧ ସମୟରେ ସବୁବେଳେ ନିଜକୁ କଣ୍ଟ୍ରୋଲ କର କି ମୋ ପାଟିକୁ ମୁଁ ଚୁପ୍ ରଖିବି, କିଛି କହିବି ନାହିଁ। ଶାନ୍ତ ହେଲେ ତୁମେ ଯେଉଁଟା କହିବ, ସେଇଟା ହିଁ ତୁମର ଠିକ୍।